ভিটামিন ଓ ମିନେରାଲରେ ଭରପୁର ହେଲା ଛତୁଆ। ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ବି ଇଏ, ଆଉ ଆମ ଓଡ଼ିଆମାନଙ୍କର ଭାରି ପ୍ରିୟ। ଆମର ସକାଳକୁ ଯଦି କିଛି ଜଳଖିଆ ବନେଇବାକୁ ଟାଇମ୍ ନଥାଏ ଆଉ ଆମ ପାଖରେ ଛତୁଆ ଥାଏ, ଆମର ଜଳଖିଆ ବି ହୋଇଯାଇଥାଏ। କାରଣ କ୍ଷୀରରେ 2 ଚାମଚ ପକାଇ ଦେଇ ଖାଇଦେଲା ପରେ ନା ପେଟ ପୁରା ଫୁଲ୍ ଏବଂ ସ୍ୱାସ୍ଥ୍ୟ ପାଇଁ ବି ହିତକର। ସେଇ ଛତୁଆର ଗୋଟେ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବନେଇବାକୁ ଯାଉଛି ଛତୁଆ। ଛତୁଆ ଆମ ଶରୀର ପାଇଁ କେତେ ସ୍ୱାସ୍ଥ୍ୟକର, ଖାଇଲେ ଆମ ପେଟ ପୁରା ଭରପୁର ଲାଗେ। ତ ସେଥିପାଇଁ ମୁଁ ଗୋଟେ ମଲ୍ଟିଗ୍ରେନ୍ର ଛତୁଆ ବନେଇବାକୁ ଯାଉଛି। ସେଥିପାଇଁ ମୁଁ ସବୁ ଏଇ ସାମଗ୍ରୀ ନେଇଛି। ଗୋଟେ ଇଏ ନେଇଛି ଚୁଡ଼ା, ତା ସହିତ ନେଇଛି କର୍ଣ୍ଣଫ୍ଲେକ୍ସ, ଆମର ମୁଗର ଡାଲି, ଆଉ ଓଟ୍ସ, ଏପଟେ ହେଲା ଆମର ଆଲମଣ୍ଡ, ଏପଟେ ହେଲା କାଜୁ, ଏପଟେ ଗହମ ବି ନେଇଛି, ଏପଟେ ଶାଗୁ, ଏପଟେ ଦଲିଆ, ଆଉ ଏପଟେ ରୋଷ୍ଟେଡ଼ର ଚଣା ଡାଲି। ରୋଷ୍ଟେଡ଼ ଚଣା ଡାଲି ଯାହାକି ମାର୍କେଟରେ ଏମିତି ମିଳୁଥିଲା, ଆପଣ ଚାହିଁଲେ ଘରେ ବି ତାକୁ ରୋଷ୍ଟ କରିକି ବନେଇ ପାରିବେ, କିନ୍ତୁ ମାର୍କେଟ ବେଶ୍ ମିଳୁଥିଲା ତ ମୁଁ ନେଇ ଆସିଲି। ତ ଚାଲନ୍ତୁ ଏବେ ଆଉ ବେଶୀ କଥାବାର୍ତ୍ତା ନ କରି ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଛତୁଆ କିପରି ପ୍ରିପେୟାର କରିଛି ଆପଣମାନଙ୍କୁ ସବୁ ସେୟାର କରିବି। ଭିଡ଼ିଓରେ ମୋ ସହିତ ଆଗକୁ ବନେଇ ରୁହନ୍ତୁ। ସାଙ୍ଗମାନେ, ଛତୁଆ ବନେଇବା ପାଇଁ ସର୍ବପ୍ରଥମେ ମୁଁ ଗୋଟେ ଲୁହାର କଡ଼େଇ ନେଇଯାଇଛି। ଲୁହାର କଡ଼େଇରେ ନା ବହୁତ ଭଲସେ ଭାଜି ହୋଇଥାଏ। ଆପଣମାନେ ଚାହିଁଲେ ଆପଣମାନଙ୍କ ପାଖରେ ଯେଉଁ କଡ଼େଇ ଅଛି ଆପଣ ତାକୁ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଲୁହା କଡ଼େଇ ଥିଲା, ମୁଁ ତାକୁ ୟୁଜ୍ କରୁଛି। ତ ଚାଲନ୍ତୁ ଏବେ ସେଥିରେ ଫାଷ୍ଟ ଚୁଡ଼ା ପକାଇବା। ଅଳ୍ପ ଅଳ୍ପ କି ଦେଉଛି, କାରଣ ଚୁଡ଼ା ଟିକେ ଅଧିକା ଅଛି ନା, ତ ଛତୁଆରେ ଚୁଡ଼ାର କ୍ୱାଣ୍ଟିଟି ଟିକେ ଅଧିକା ରୁହେ। ଚୁଡ଼ା ବିଷୟରେ କ'ଣ କହିବି, ଚୁଡ଼ା ତ ମାନେ ଚୁଡ଼ାର ଗୋଟେ ଟାଇମ୍ ଆପଣ ଖାଇଦେବେ ନା, ଦିନ ସାରା ଆପଣଙ୍କୁ ଭୋକ ଲାଗିବନି, କାରଣ ଚୁଡ଼ାଟା ପୁରା ପେଟକୁ ଭର୍ତ୍ତି କରି ରଖିଥାଏ ଆଉ ଦେହ ପାଇଁ ବି ବହୁତ ସ୍ୱାସ୍ଥ୍ୟକର ହୋଇଥାଏ। ଆଉ ଚୁଡ଼ାର ତ ଆମେ ବହୁତ ସାରା ରେସିପି କରି ଖାଇଥାଉ, କିନ୍ତୁ ଛତୁଆଟାରେ ଚୁଡ଼ାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଚୁଡ଼ାକୁ ବାସ୍ ହାଲକା ଟିକେ ଫ୍ରାଏ କରିବି, ମାନେ ହାଲକା ଟିକେ ଭାଜିଦେବି, ଯେପରିକି ସେ ଟିକେ କ୍ରିସ୍ପି ହେଇଯିବ। କାହିଁକିନା ଟିକେ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ନା, ତ ଯେପରି ପାଉଡ଼ର ବନିବ ସେଇ ଅନୁସାରେ ଜଷ୍ଟ ଟିକେ ଭାଜିବି। ସାଙ୍ଗମାନେ, ଏବେ ମୋର ଚୁଡ଼ା ଭାଜି ହେଇଗଲା। ଚୁଡ଼ାକୁ ଟିକେ କେୟାରଫୁଲି ଭାଜିବେ, କାହିଁକିନା ସେ ତଳକୁ ଟିକେ ଲାଗିଯାଏ। ତ ମୁଁ ତାକୁ ପୁରା ସିମ୍ ଆଞ୍ଚରେ ଫାଷ୍ଟ ଟିକେ ମିଡ଼ିୟମ୍ ଦେଇଦେଲି, ତାପରେ ସିମ୍ ଆଞ୍ଚରେ ତାକୁ ଭାଜିଲି। ତ ବାକି ଯେଉଁ ଚୁଡ଼ା ମୋର ବଞ୍ଚିଯାଇଛି ତାକୁ ବି ମୁଁ ଏଇ ପ୍ରୋସେସ୍ରେ ଭାଜିଦେବି। ଏବେ ମୋର ଚୁଡ଼ାର ଭଜା ହେଇଗଲା। ଆପଣମାନେ ଏହିପରି ଚୁଡ଼ାକୁ ଟିକେ ହାଲକା ଭାଜିଦେବେ। ସାଙ୍ଗମାନେ ଏବେ ମୁଁ ଯାଉଛି ଗହମ ଭାଜିବା ପାଇଁ। ଗହମକୁ ବି ସେହିପରି ହାଲକା ଟିକେ ଭାଜିଦେବେ। ଦେଖନ୍ତୁ ଗହମକୁ ବି ହାଲକା ଭାଜିଦେବି ଏବେ। ସାଙ୍ଗମାନେ, ଏପଟେ ମୋର ଗହମ ବି ଏବେ ପରଫେକ୍ଟ ଭାବରେ ଭାଜି ହେଇଯାଇଛି। ଆପଣ ଏପରି ଗହମକୁ ଭାଜିବେ। ହେଇଗଲା ଆମର ଗହମ। ଏବେ ଚାଲନ୍ତୁ ଦଲିଆକୁ ଟିକେ ଭାଜିଦେବା। ଦଲିଆକୁ ବି ସେମିତି ହାଲକା ଟିକେ ରୋଷ୍ଟ କରିଦେବା। ସାଙ୍ଗମାନେ, ଏପଟେ ମୋର ଦଲିଆ ବି ଭାଜି ହେଇଗଲା, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଟିକେ ମୁଗ ଡାଲିକୁ ଭାଜିଦେବା। ସାଙ୍ଗମାନେ, ଏପଟେ ମୁଗ ଯାଇ ବି ମୋର ଟିକେ ଭାଜି ହେଇଯାଇଛି, ତାକୁ କାଢ଼ିଦେବା ଗୋଟେ ପାତ୍ରକୁ। ଏବେ ଓଟ୍ସକୁ ଟିକେ ଭାଜିଦେବା। ତ ସାଙ୍ଗମାନେ, ଆମର ଓଟ୍ସ ବି ଟିକେ ଭାଜି ହେଇଯାଇଛି, ତାକୁ କାଢ଼ିଦେବା। ଏବେ ଶାଗକୁ ଟିକେ ଭାଜିଦେବା। ଶାଗକୁ ମୁଁ ଟିକେ ହାଲକା ଭାଜି ଦେଇଛି, ବେଶୀ ଭାଜିବାନି, ଜଷ୍ଟ ହାଲକା ଟିକେ ଭାଜିଦେବା। ତବେ ଶାଗ ଆମର ହେଇଗଲା, ତାକୁ କାଢ଼ିଦେବା। ଏବେ ପାଳି ଆସିଲା କାଜୁ ଆଉ ଆଲମଣ୍ଡ, ତାକୁ ଟିକେ ଭାଜିଦେବା। ଗୋଟେ ମୋର କାଜୁ ବାଦାମ ବି ଭଲସେ ଭାଜି ଯାଇଛି, ତ ତାକୁ କାଢ଼ିଦେବା। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏବେ ଏଥିରେ ପକାଇବା କର୍ଣ୍ଣଫ୍ଲେକ୍ସ ଆଉ ବୁଟ ଡାଲି, କାହିଁକିନା ଏଇଟା ତ ଭଜା ହେଇଯାଇଥିଲା, ଆଉ କର୍ଣ୍ଣଫ୍ଲେକ୍ସ ତ ଭଜା ହେବନି, ତ ଏବେ ତାକୁ ଟିକେ ମିକ୍ସ କରିଦେବା। ସାଙ୍ଗମାନେ, ଭଲ ଫ୍ଲେଭର ଆସିବା ପାଇଁ 5-6ଟି ଗୁଜୁରାତି ପକାଇବା। ତେବେ ଦେଖିପାରୁଥିବେ
मोर छतुआ क्रिस्पी पूरा है। ये थंडा होपर आपको आम ग्राइंडिंग करवा। सांग मैंने देखो छतु आम पूरा भलसे ग्राइंडिंग होमको यही दरकार। तो आपको गोटे पात्र को काढ़ीदे। तो सबू छतुआ के मु भलसे ग्राइंडिंग करदेली। तापर आउ टिके ग्राइंडिंग करार मिश्री ताकू भी भलसे मु ग्राइंडिंग कर मिश्री को ग्राइंड कर रखी थी। देहर देखी भलसे मिले सांग मैंने मिश्री को छतुआ सहित भलसे मिसईदेली। आपको एयरटाइट कंटेनर रे पूरा 2 मास पर्यंत स्टोर कर रखिपारे। आउ छुआ को खावा को दे पारे। ये बहुत हेल्दी। फर्स्ट क्षीर में गोले देवे छतुआ 2 चामच ने क्षीर पकई गोले कहीदेवे कहीं मीठा तो पड़ी आ सब प्रोटीन या भर अच्छी जेहेतु आम सब जिनस छतुआ मिसई तो सकाल जो ब्रेकफास्टा पूरा हेवी हो आउ पेट जिते देखिए ना पूरा भर्ती रही भाया लगे। तो या निश्चय निज घर ट्राए करूँ किपरि लगे आज वीडियो कमेंट करी जनातु। रोची नमस्कार।